ସାଙ୍ଗମାନେ, ଆଜି ଆମେ ଶୁଣିବା ବୋକା କୁକୁରର କାହାଣୀ। ଗୋଟିଏ ଗାଁରେ କୁକୁରଟିଏ ରହୁଥିଲା। ସେଇ କୁକୁରଟି ବହୁତ ଦୁଷ୍ଟ ଥିଲା ଓ ସବୁବେଳେ କଳି ଝଗଡ଼ା କରୁଥିଲା। ସେ ସବୁବେଳେ ସମସ୍ତଙ୍କ ଘରୁ ଖାଦ୍ୟ ପଦାର୍ଥ ଚୋରି କରୁଥିଲା। ପ୍ରତିଦିନ ଚୋରି କରିସାରିବା ପରେ ସେ ଗୋଟିଏ ନିଛାଟିଆ ଜାଗାକୁ ଯାଇ ଚୋରି କରିଥିବା ସବୁ ଖାଦ୍ୟକୁ ଖାଉଥିଲା। ନିଜ ଖାଦ୍ୟକୁ ଅନ୍ୟ କାହା ସହିତ ବାଣ୍ଟି କୁଣ୍ଟି ଖାଇବାକୁ ସେ ପସନ୍ଦ କରୁନଥିଲା। ସେ କୁକୁରଟି ବହୁତ କଳିହୁଡ଼ା ଥିଲା ଓ ସେ ବହୁତ ଭୟଙ୍କର ମଧ୍ୟ ଦେଖାଯାଉଥିଲା। ସେଥିପାଇଁ ସେହି ଗାଁର ଅନ୍ୟ ସବୁ କୁକୁରମାନେ ତାକୁ ଭୟ କରୁଥିଲେ। ସବୁ କୁକୁର ଗୁଡ଼ିକ କେବେ ବି ସେହି ଦୁଷ୍ଟ କୁକୁର ସାଙ୍ଗରେ ମିଶିକରି ଖାଇବା ପାଇଁ ଚେଷ୍ଟା ମଧ୍ୟ କରନ୍ତି ନାହିଁ। ଦିନେ ସେହି ଦୁଷ୍ଟ କୁକୁରଟି ଖଣ୍ଡେ ମାଂସ ପାଟିରେ ଧରି ଗାଁ ଠାରୁ ଦୂର ଏକ ନିଛାଟିଆ ଜାଗା ଆଡ଼କୁ ଦୌଡ଼ିବାକୁ ଲାଗିଲା। ସେ ଦୌଡ଼ି ଦୌଡ଼ି ଯାଉଥିବା ସମୟରେ ରାସ୍ତା ପାଖରେ ଗୋଟିଏ ପୋଖରୀ ପଡ଼ିଲା। କୁକୁରଟି ସେହି ପୋଖରୀ ପାଣିକୁ ଚାହିଁଲା ଓ ତା ମନେ ମନେ କହିଲା, ଏ ପୋଖରୀରେ ପାଣି ତ ବହୁତ ସଫା ଦେଖାଯାଉଛି। ନିଶ୍ଚିତ ଭାବରେ ଏହି ପାଣି ମିଠା ହୋଇଥିବ। ସେଥିପାଇଁ ମୁଁ ମାଂସ ଖାଇବା ପୂର୍ବରୁ ଏହି ପାଣି ଟିକିଏ ପିଇଦିଏ। ଏହା ଭାବି ସେ ରାସ୍ତା କଡ଼ରେ ମାଂସ ଖଣ୍ଡଟିକୁ ରଖି ପୋଖରୀ ପାଖକୁ ଗଲା ଓ ପୋଖରୀ ପାଖକୁ ଯାଇ ପାଣି ପିଇବାକୁ ଲାଗିଲା। ସେଇ ପୋଖରୀ ପାଖ ଗଛଟିରେ କାଉଟିଏ ବସିଥିଲା। ସେ କାଉଟି ଏହି ସବୁ ଘଟଣାକୁ ଲକ୍ଷ୍ୟ କରୁଥିଲା। ସେଇ କାଉଟି କୁକୁରଠାରୁ ମଧ୍ୟ ଆହୁରି ବେଶୀ ଦୁଷ୍ଟ ଥିଲା। ସେ ଦେଖିଲା, ଯେତେବେଳେ କୁକୁରଟି ପାଣି ପାଖକୁ ପାଣି ପିଇବା ପାଇଁ ଗଲା, ଠିକ୍ ସେତିକି ବେଳେ କାଉଟି ତଳକୁ ଓହ୍ଲାଇଲା। ତା ଥଣ୍ଟରେ କୁକୁର ରଖିଥିବା ମାଂସ ଖଣ୍ଡଟିକୁ ଧରି ଉଡ଼ିଗଲା। ମୂର୍ଖ କୁକୁର କାଉଟିକୁ ସେହିଭଳି ଚାହିଁ ରହିଗଲା। ତାର ମାଂସ ଖଣ୍ଡକ ବି କାଉ ନେଇଗଲା ଓ ସେ କିଛି ବି କରିପାରିଲା ନାହିଁ। ସାଙ୍ଗମାନେ, ଏହି ଗପରୁ ଆମେ କ'ଣ ଶିଖିଲେ, କହିଲ ଦେଖି? ଏହି ଗପରୁ ଏହା ଶିକ୍ଷା ମିଳୁଛି କି ଅତି ଲୋଭ କଲେ ମୂଳ ଯାଏ। ଫ୍ରେଣ୍ଡସ୍, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।